ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆଶିଷ କୁମାର, ଆପଣଙ୍କ ଚ୍ୟାନେଲ୍ ଆଶିଷ ଓଡ଼ିଆକୁ ସ୍ୱାଗତ କରୁଛି। ଆଜିର ଏକ ବେହତରିନ ଫରେଭର ଲିଭିଂ का ବେହତରିନ ପ୍ରଡ଼କ୍ଟ, ଯେଉଁ ଫାଦର ଅଫ୍ ସବୁ ପ୍ରଡ଼କ୍ଟର ବାପା ଯେଉଁ କହନ୍ତି, ସେ ପ୍ରଡ଼କ୍ଟ, ଜବରଦସ୍ତ ପ୍ରଡ଼କ୍ଟ। ଆଜି ଆପଣଙ୍କୁ ଜାନଦାର ଶାନଦାର ଜିନିଷ ବିଷୟରେ ଆପଣ ଜାଣିଲେ ଆପଣ ମଧ୍ୟ କହିବେ, ଆସ ବ୍ୟବହାର କରିବା। ସାଧାରଣତଃ ହେଇଥାଏ କି 40 ପରେ ଦେହର ଏଲାର୍ଜି ନାଇନ୍ ଏକ ପୁରା ପଦାର୍ଥ ସୃଷ୍ଟି ହୁଏ ନାହିଁ, ଯାହାଦ୍ୱାରା କି ଆମର ରକ୍ତ ବାହିନୀ ଖରାପ ହୁଏ ଆଉ ଖରାପ ହେବା ଦ୍ୱାରା ସଞ୍ଚାଳନ ହୁଏ ନାହିଁ, ଯାହାଦ୍ୱାରା କି ଫରେଭର ଏଭଳି ଏକ ଯେଉଁ ଫରେଭର ଏସେନ୍ସିଆଲ ଆମିନୋ ଏସିଡ଼ ଏଲାର୍ଜି ନାଇନ୍, ସେଇଟା ଏଇଟା ମେନ୍ ଇନଗ୍ରେଡ଼ିଏଣ୍ଟ ଡାଳିମ୍ବ ବା ଅନାର। ଇଏ ଆମକୁ ଫ୍ରି ରେଡ଼ିକାଲରୁ ବଞ୍ଚାଏ, ଏଲାର୍ଜି ନାଇନ୍ ତିଆରି କରେ, ଯାହାଦ୍ୱାରା କି ଆମ ଫ୍ରି ଯେଉଁ ଫ୍ରି ଫ୍ରି ରେଡ଼ିକାଲ କ'ଣ ନା ନା ଯେଉଁ ଯେକୌଣସି ଆଲକୋହଲ ବା ଆମର ଯେଉଁ ଖାଦ୍ୟ ଖାଉଛେ, ତା ଦେହରୁ ଏକ ରେଡ଼ିକାଲ ବାହାରେ, ଯାହାଦ୍ୱାରା କି ଆମକୁ ରିଙ୍କଲ୍ସ କରାଏ, ମାନେ ୟଙ୍ଗ କରିବାକୁ ଦିଏ ନା ଆଉ ବହୁତ ପ୍ରକାର ରୋଗ ଦେହରେ ସୃଷ୍ଟି କରେ। ଏହାକୁ ଫ୍ରି ରେଡ଼ିକାଲରୁ ବା ଖରାପ ଭାଇରସରୁ ଆଣ୍ଟି ଅକ୍ସିଡେଣ୍ଟକୁ ଇଏ ଆମ ଦେହରେ ତିଆରିକୁ ଦିଏ ନାହିଁ, ତାକୁ ତା ଦ୍ୱାରା ରକ୍ଷା କରେ। ରେଡ଼୍ ବାଇନା ଏକ୍ସଟ୍ରାକ୍ଟ ବା ଆମ ଦେହରେ ଭଲ କୋଲେଷ୍ଟ୍ରଲକୁ ତିଆରି କରେ। ଅଙ୍ଗୁରର ଚୋପା ଏଥିରେ ଥାଏ। ଯେତେକ ବେରି ଦୁନିଆରେ, ବ୍ଲାକବେରୀ, ବ୍ଲୁବେରୀ, ଦୁନିଆରେ ଯେତେ ପ୍ରକାର ବ୍ଲାକବେରୀ, ବ୍ଲୁବେରୀ, ଯେତେକ ମାନେ ଜବରଦସ୍ତ ଦାମୀ ଦାମୀ ବେରିର ଏକ୍ସଟ୍ରାକ୍ଟ ଏଥିରେ ଅଛି, ଯାହାଦ୍ୱାରା କି ଆପଣଙ୍କର ବା ଆମର କାର୍ଡ଼ିଓଭାସ୍କୁଲାର ସିଷ୍ଟମକୁ ଠିକ୍ କରେ। କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ କ'ଣ ନା ଆମ ଯେଉଁ ହାର୍ଟ, ଆମ ଯେଉଁ ହୃତ୍ପିଣ୍ଡ ଯେଉଁ ଧଡ଼କୁଛି, ଯେଉଁ ହୃତ୍ପିଣ୍ଡର ଯେଉଁ କାର୍ଡ଼ିଓଭାସ୍କୁଲାର ଯେଉଁ ସିଷ୍ଟମ୍ ଠିକ୍ କରେ, ବିପି, ଯାହାଦ୍ୱାରା କି କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ଠିକ୍ ହେଲେ ବା ବ୍ଲଡ଼ ସର୍କୁଲେସନ୍ ହୁଏ ବା ବ୍ଲଡ଼ ଯେଉଁ ସର୍କୁଲେସନ୍ ଯେଉଁ ଜାଗାରେ ଯେଉଁ ଶିରା ପ୍ରଶିରାରେ ହେଉଛି, ଶିରା ପ୍ରଶିରାରେ ସଫା ରଖେ, ତାକୁ କୁହନ୍ତି କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍। ସଫା ନ ରହିଲେ ସେଇଟା କୋଲେଷ୍ଟ୍ରଲ୍ ବଢ଼ିଯାଏ। କୋଲେଷ୍ଟ୍ରଲ୍ ବଢ଼ିଲେ ବା ଖରାପ ଚର୍ବି ତାକୁ କହନ୍ତି, ହଳଦିଆ ହଳଦିଆ ହେଇକି ସେ ବଢ଼ିଲେ ଲାଷ୍ଟକୁ ବ୍ଲଡ଼ ଠିକ୍ ଭାବରେ ସଞ୍ଚାଳନ ହେବନି। ସଞ୍ଚାଳନ ନହେଲେ ଆମର ବ୍ଲକେଜ୍ ହେଲା। ବ୍ଲକେଜ୍ ହେଲେ ସେଇଟା ହାର୍ଟ ଆଟାକ୍ ହୁଅନ୍ତି। ଆଉ ବ୍ଲଡ଼ ଯଦି ଶିରା ପ୍ରଶିରାରେ ହାର୍ଟ ଆଟାକ୍ ହେବ, ଆଉ ହାର୍ଟ ଆଟାକ୍ ହେଲା ପରେ ତାପରେ ଶିରା ପ୍ରଶିରା ଯେଉଁ ପ୍ରତ୍ୟେକ ଅର୍ଗାନ ବା ଅଙ୍ଗ ପ୍ରତ୍ୟଙ୍ଗକୁ ନ ଯାଇପାରେ, ନ ଯିବା ଦ୍ୱାରା ତାକୁ କୁହନ୍ତି ବିପି କହନ୍ତି। ମାନେ ବ୍ଲଡ଼ଟା ସରୁ ହେଇକି, ମାନେ ପତଳା ହେଇକି ଯାଏ, ଯାହାଦ୍ୱାରା ବିପି। ଏସବୁ ରୋଗକୁ ଠିକ୍ କରେ, ଲେବୁଲକୁ ଠିକ୍ କଲେ ବା ଆଣ୍ଟି ଏଜିଂ, ଯେଉଁମାନେ ୟଙ୍ଗ ଦେଖିବାକୁ ଚାହାନ୍ତି ସେମାନେ ମଧ୍ୟ। ଇଏ ହେଉଛି ଫାଦର ଅଫ୍ ୱାର୍ଲଡର ଯେତେକ ପ୍ରଡ଼କ୍ଟ ଅଛି, ଇଏ ହେଉଛି ଫାଦର ଅଫ୍ ପ୍ରଡ଼କ୍ଟ, ୟଙ୍ଗ ପାଇଁ ନମ୍ବର ୱାନ୍ ପ୍ରଡ଼କ୍ଟ। ପ୍ରସ୍ପେରିଟି ଯେଉଁ ଆପଣମାନେ ଦେଖିଥିବେ, ବଡ଼ ବଡ଼ ସେଲିବ୍ରିଟି ମାନେ, ବିଜନେସ୍ ମ୍ୟାନ୍, ଫିଲ୍ମ ଷ୍ଟାର, ସିଙ୍ଗର ଏମାନେ ଆଉ ୟୋଗା ମେଡ଼ିଟେସନ୍, ଏମାନେ କେମିତି ୟଙ୍ଗ? ସମସ୍ତଙ୍କୁ ଭଗବାନ ଦେଇଛନ୍ତି, ସାଧାରଣ ଠାରୁ ଅସାଧାରଣ ବ୍ୟକ୍ତି ବା ସମସ୍ତେ ୟଙ୍ଗ ହେଇପାରିବେ। କେମିତି ନା ଠିକ୍ ଖାଦ୍ୟପେୟ ପରିବେଶରେ ରହିବା ଦରକାର। ମାଂସପେଶୀର ହାଡ଼ ମଜବୁତ କରେ, ଦେହରେ ଗ୍ଲୁକୋଜ୍ ତିଆରି କରେ ଏବଂ ଡାଇଜେସନ୍ ଯେଉଁ ଡାଇଜେସନ୍ ସିଷ୍ଟମ୍ର ପାଚନ ପ୍ରକ୍ରିୟାକୁ ଠିକ୍ ରଖେ ବା ପାଚନ ଶକ୍ତି ତିଆରି କରେ, ଆମର ହରମୋନକୁ ବଢ଼ାଏ, ଆମର ରୋଗ ପ୍ରତିକାରକ ଶକ୍ତି ବଢ଼ାଏ। ଇଏ ଆମ ଦେହରେ ବା ଚୁଟି ଭଳି ଶିରାକୁ ଠିକ୍ କରେ। ଚୁଟି ଯେମିତି ଛୋଟ ଛୋଟ ହେଇ ଚୁଟି ଭଳି ଶିରାକୁ ଠିକ୍ କରେ, ରକ୍ତ ସଞ୍ଚାଳନ କରେ। ଇଏ ଆମର ବ୍ରେନ୍ର ଶିରା ପ୍ରଶିରା ଖୋଲେ, ଯାହାଦ୍ୱାରା କି ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍ ଠିକ୍ ହୁଏ। ଇଏ ଆମର ଆଲର୍ଟନେସ୍, ଯେଉଁ ଲେଜିନେସ୍, ଯେଉଁମାନଙ୍କ ବ୍ୟକ୍ତି ବହୁତ ମାନେ ବ୍ୟକ୍ତିମାନେ ଲେଜିନେସ୍, ଟିକେ କାମ ଥକି ଯାଆନ୍ତି ବା ଯେକୌଣସି କାମ କରିବା ନ କରେ, ଯେଉଁ ଲେଜିନେସ୍ ଆସେ, ସେ ଲେଜିନେସ୍କୁ ଦୂର କରିବା, ଆଲର୍ଟନେସ୍ କରେ, ରକ୍ତ ପ୍ରଭାବ କରାଏ ଦେହରେ। ଇଏ ଏକ ପାୱାରଫୁଲ୍ ଏନର୍ଜି ବୁଷ୍ଟର ଭାବେ କାମ କରେ ବା ଫୁସ୍ଫୁସ୍ର ଶିରାରେ ରକ୍ତ ସଞ୍ଚାଳନ କରାଏ, ସ୍ମରଣ ଶକ୍ତି ବଢ଼ାଏ ଏବଂ ବଢ଼ାଏ ମଧ୍ୟ ବା ଧମନୀ ଭିତରକୁ ସଫା ରଖେ, ଯାହାଦ୍ୱାରା ହାର୍ଟର ପ୍ରଭାବିତ କରେ ରକ୍ତ ସଞ୍ଚାଳନ। ପୁରୁଷମାନଙ୍କ ପାଇଁ ସେକ୍ସୁଆଲ୍, ଯେଉଁମାନେ ସେକ୍ସୁଆଲ୍ ହାରାସମେଣ୍ଟ ହେଇଛନ୍ତି, ସେକ୍ସୁଆଲ୍ ପାୱାର ଯେଉଁ ପୁରୁଷମାନଙ୍କର କମିଥାଏ, ସେକ୍ସୁଆଲ୍ ପାୱାରକୁ ବଢ଼ାଇଥାଏ। ଯେଉଁମାନେ ଖେଳାଳି ବା ଆକ୍ଟିଭିଟି ବା ଆଥଲେଟ୍, ୟୋଗା, ମେଡ଼ିଟେସନ୍ କରନ୍ତି, ସେମାନଙ୍କ ପାଇଁ ବେଷ୍ଟ ପ୍ରଡ଼କ୍ଟ। ଏମିତି ସମସ୍ତଙ୍କ ପାଇଁ ବେଷ୍ଟ ପ୍ରଡ଼କ୍ଟ, କିନ୍ତୁ ସେମାନଙ୍କ ପାଇଁ ଅଧିକ, କାହିଁକିନା ସେମାନେ ଆକ୍ଟିଭିଟି ପାଇଁ ଇ ପ୍ରଡ଼କ୍ଟ। ଫାଦର ଅଫ୍ ଓମେଗା, ଇ ପ୍ରଡ଼କ୍ଟ ଏତେ ବେଶୀ ପ୍ରଡ଼କ୍ଟ ନୁହଁ, କାହିଁକିନା ୱାର୍ଲଡ଼ର ଯେଉଁ ନୋବେଲ ପୁରସ୍କାର ଗୋଟେ ନାଁ ଶୁଣିଥିବେ। ନୋବେଲ କାହାକୁ ଦିଆଯାଏ? କେଉଁ ଜିନିଷ ଦିଆଯାଏ ନା, ଯେ ଦୁନିଆରେ କିଛି ନଥାଏ, ସେ ନୂଆ ଉଦ୍ଭାବନ କରେ, ମାନବ ସମାଜ ପାଇଁ ନୂଆ ଆବିଷ୍କାର କରେ। ସେଇଭଳିଆ ଡକ୍ଟର ଫେରିଦ ମୁରାଦ, ଏକ ଆମେରିକାନ ନୋବେଲ ପୁରସ୍କାର ପ୍ରାପ୍ତ ଡକ୍ଟର। ମାନେ ଗୁଗଲରେ ଯାଇକି ସର୍ଚ୍ଚ କରି ଫେରିଦ ମୁରାଦ କ'ଣ, ସିଏ ମାନେ ଯିଏ ନୋବେଲ ପାଇଥିଲେ, ସେ ନୋବେଲ ଏଇ ଫେରିଦ ମୁରାଦ ହିଁ ଏଲ୍ ଆର୍ ଜି 9ର ଖୋଜ କରିଥିଲେ ବା ଆର୍ ଜି ପ୍ଲସ୍ ହିଁ ତିଆରି କରିଛନ୍ତି। ଆଉ ସିଏ ଫେରିଦ ମୁରାଦ କେବଳ ଫର୍ ଏଭର୍ ପାଇଁ ହିଁ କାମ କରୁଛନ୍ତି। ଭାବନ୍ତୁ, ୱାର୍ଲଡ଼ କ୍ଲାସ୍ ନମ୍ବର 1 ପ୍ରଡ଼କ୍ଟ, ମାନେ ଫାଦର ନ୍ୟୁଟ୍ରିସନର ଫାଦର, ଗଡ଼୍ ଫାଦର ହିଁ ଯେଉଁ କହନ୍ତି, ଆର୍ ଜି ପ୍ଲସ୍ ଆପଣଙ୍କ ପାଇଁ ଫର୍ ଏଭର୍ ଦ୍ୱାରା ହିଁ ପ୍ରଭାବିତ ହେଉଛି। ଏହାକୁ ଲାଭ ନିଅନ୍ତୁ। ଆଉ କେମିତି ଏହାକୁ ୟୁଜ୍ କରିବେ ସହିତ ଆଲୋ ଇ ଯେଉଁ ଇଏ ଗୋଟେ ପ୍ୟାକେଟ୍ରେ ଆସିବ 30 ପାଉଚ୍। ଆଉ ବେଷ୍ଟ ରେଜଲ୍ଟ ପାଇଁ 30 ml aloe vera gel ସହିତ 1 ପାଉଚ୍ ଆକୁ ମିକ୍ସ କରିକି ଏହାକୁ ମର୍ଣ୍ଣିଂରେ, ସୁବା ସୁବା ମର୍ଣ୍ଣିଂରେ, ଖାଲି ପେଟ ମର୍ଣ୍ଣିଂରେ ଆକୁ ୟୁଜ୍ କରିବେ। ଜବରଦସ୍ତ ଫାଇଦା ଦେଖି ଦେଖିବାକୁ ଜବରଦସ୍ତ। ପାରାଲିସିସ୍ ପାଇଁ ପୁରା ବେଷ୍ଟ ପ୍ରଡ଼କ୍ଟ ଆର୍ ସ୍କିନ୍ ପୁରା ଅଲ୍ ଇନ୍ ୱାନ୍। ଇଏ ପ୍ରଡ଼କ୍ଟ ଏମିତିଆ କହିଲେ ନ ସରେ। ୟାକୁ କେମିତି ବନା, କାନା ଯେ ଯେତେକ ପ୍ରଡ଼କ୍ଟ ଅଛି ୱାର୍ଲଡ଼ରେ ବା ଫରେଭର ଖାଇବା ଯାହା, ଇଏ ଗୋଟେ ପ୍ରଡ଼କ୍ଟ ଖାଇବା ସେୟା। ଜବରଦସ୍ତ ଫାଇଦା, ସ୍କିନ୍ ୟଙ୍ଗର, anti ageing, heart problem, kidney problem ଆର୍ ପାରାଲିସିସ୍ ଆର୍ ବ୍ରେନ୍ ହାମରେଜ୍, ବ୍ରେନ୍ ଷ୍ଟ୍ରୋକ୍, ଏସବୁ ପାଇଁ, ଏସବୁ ରୋଗରୁ ଆପଣମାନେ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ୱାନ୍ ଆଣ୍ଡ ଓନ୍ଲି ମେରି ସଜେସନ୍, ଆପଣ ଏଇ best for ever R G plus use କରନ୍ତୁ। ଆପଣଙ୍କ ଲାଇଫ୍ରେ ଆଉ ରୋଗ ଆଉ ଦେଖିବେନି। କିନ୍ତୁ ଇଏ କୌଣସି ମେଡ଼ିସିନ୍ ନୁହଁ, ଇଏ ହେଉଛି ନ୍ୟୁଟ୍ରିସନ୍ ପ୍ରଡ଼କ୍ଟ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।